ନିଜ ଘରର ମନ୍ଦିର ବା ଠାକୁର ଘର ସମ୍ବନ୍ଧୀୟ କିଛି ନିୟମ। ପ୍ରତି ଶନିବାର ପୂଜା ଘର ବା ଠାକୁର ଘରକୁ ସଫା କରନ୍ତୁ। ପୂଜା ଘର ବା ଠାକୁର ଘରକୁ ସଫା କରିବା ପରେ ଗଙ୍ଗା ପାଣି ସିଞ୍ଚନ କରନ୍ତୁ। ଦୀପକୁ ପ୍ରତ୍ୟେକ ଦିନ ସଫା କରିବା ପରେ ଘର ବା ମନ୍ଦିରରେ ଆଲୋକିତ କରନ୍ତୁ। ପୂଜା କରିବା ପରେ ଠାକୁର ଘରର ପରଦା ବା କବାଟକୁ ବନ୍ଦ କରନ୍ତୁ। ଘରର ବାସ୍ତୁ ସମ୍ବନ୍ଧୀୟ କିଛି ନିୟମ। ରୋଷେଇ ଘରେ ଲୁଣ କେବେ ବି ସରିବାକୁ ଦିଅନ୍ତୁ ନାହିଁ। ଆଲମାରି କିମ୍ବା ଟଙ୍କା, ସୁନା ଗହଣା ରଖୁଥିବା ସ୍ଥାନରେ ଭୁଲରେ ବି ଅତର ରଖନ୍ତୁ ନାହିଁ। ନକଲି ଫୁଲ କିମ୍ବା ଗଛକୁ ଘର ଭିତରେ ରଖନ୍ତୁ ନାହିଁ। ଘରେ ବର୍ଷକୁ ଥରେ କିମ୍ବା ଦୁଇଥର କୌଣସି ଯଜ୍ଞ କିମ୍ବା ପୂଜା କରାଯିବା ଆବଶ୍ୟକ। ଏହି ଜିନିଷଗୁଡ଼ିକ ପର୍ସରେ ରଖିଲେ ଭାଗ୍ୟ ଉଜ୍ଜଳ ହୋଇଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ପର୍ସରେ ଏକ ସୁନା କିମ୍ବା ରୂପାର ମୁଦ୍ରା ରଖିବା ଦ୍ୱାରା ଧନ ଆସିଥାଏ। ଦେବୀ ଲକ୍ଷ୍ମୀଙ୍କୁ ଦିଆଯାଇଥିବା ଚାଉଳ ପର୍ସରେ ରଖିଲେ ଶୁକ୍ର ମଜବୁତ ହୋଇଥାଏ। କଦାପି ନୋଟ ଏବଂ ମୁଦ୍ରା ଏକାଠି ରଖନ୍ତୁ ନାହିଁ। ସେମାନଙ୍କୁ ସର୍ବଦା ଅଲଗା କରି ପକେଟରେ ରଖନ୍ତୁ। ଭାଗ୍ୟକୁ ନେଇ ତିନୋଟି ବାସ୍ତୁ ଟିପ୍ସ। ପିମ୍ପୁଡ଼ିମାନଙ୍କୁ ଅଟା ଖାଇବାକୁ ଦେଲେ ଋଣରୁ ମୁକ୍ତି ପାଇବାରେ ସାହାଯ୍ୟ କରେ ଏବଂ ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ନବଗ୍ରହ ମଜବୁତ କରେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ଆଣିଥାଏ। କୁକୁରକୁ ରୁଟି ଖାଇବାକୁ ଦେଲେ ରାହୁ, କେତୁ, ଶନି ଏବଂ ଶତ୍ରୁମାନଙ୍କୁ ଶାନ୍ତ ରଖେ। ଟଙ୍କା ପାଇଁ ପ୍ରତିକାର। ସକାଳୁ ଉଠିବା ମାତ୍ରେ ଶଯ୍ୟାକୁ ଠିକ୍ କର। ଖାଇବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। ଖାଲି ହାତରେ ମନ୍ଦିରକୁ ଯାଆନ୍ତୁ ନାହିଁ। ଚପଲ ଏବଂ ଜୋତାକୁ କଦାପି ଓଲଟାଇ ପକାନ୍ତୁ ନାହିଁ। ଦକ୍ଷିଣ ଆଡ଼କୁ ପାଦ ଦେଇ ଶୁଅନ୍ତୁ ନାହିଁ। ଦୁର୍ଭାଗ୍ୟର ଚାରୋଟି କାରଣ। କାହାକୁ କିଛି ଦାନ ନ କରି ନିଜେ ସବୁତକ ଏକା ଏକା ଲୁଚି କରି ଖାଇନେବା, ଅନ୍ୟର ଭାଗ ବି ଲୁଚେଇ ଏକା ଏକା ଖାଇନେବା, ବୃଦ୍ଧ, ବୟସ୍କ କିମ୍ବା ପିଲାମାନଙ୍କ ସହିତ ପାତର ଅନ୍ତର କରିବା, ଦାନ କରିବା ବେଳେ ସର୍ବଦା କେବଳ ଜଣାଶୁଣା ଲୋକଙ୍କୁ ଦେବା, ଅନ୍ୟ ଆବଶ୍ୟକ ଲୋକଙ୍କୁ କିମ୍ବା ଭିକାରୀ ଗରିବଙ୍କୁ ନ ଦେବା, ଘରର ଦ୍ୱାରବନ୍ଧ କିମ୍ବା କବାଟରେ ଖୋଳ କିମ୍ବା ନଖରେ ଅତ୍ୟଧିକ ଗାର ଟାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଥରେ ସବସ୍କ୍ରାଇବ୍ କରିବେ। ଏମିତି ଆମକୁ ଭଲ ପାଇବା ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।